एणिकी धीमंत मंडली मोरा डेरी वे बेसी समय मो धन नबा नाही धन रे परम ब्रह्म परम पुरुष चिरचिन्मय सुंदर विश्वकर्ता विश्वनियंता भगवान को दर्शन करबा पाई जेते बळे पंडित भक्त तांको नाम होछि पठाणी सामंत से आज प्रभु को दर्शन करबा पाई भगवान को दर्शन करबा पाई जेते बेले तांकर हृदयटा व्याकुलित होई उठिला मन भीतर चिंता कले मु आज मो प्रभु को दर्शन करिबी देखिबी मो प्रभु को दर्शन करबा पाई हेले मोते आज श्री क्षेत्र धाम को जीवा को पड़िबो पुरी धाम को जीवा को पड़िबो डाकी देले तांकर प्राण प्रिया को कहिले प्रियतमा मु आज श्री क्षेत्र जाउछि पुरी धाम को जाउछि मो जगतर नाथ जगन्नाथ को मु आज दर्शन करिबी हेले स्वामी मोर कोन इच्छा होछि जानि जंती मु भी आपनक सहित टिके जानती सेई प्रभु जगन्नाथ जगन्नाथ को थरुटी बसरु दर्शन करंती पदे कोन अनुमति देबेनी स्वामी तामे भी मो सहित जीवो स्वामी हेले प्रियतमा कहि परिबो मो प्रभु केउठी अछंती मोते आज केउ स्थान को जीवा को पड़िबो ना मो प्रभु पुरी धाम रे अछंती हां स्वामी श्री क्षेत्र धाम रे अछंती हेले जानि छ कोन स्वामी से स्थानटीर नाम काहे की पुरी दिया जाई छी मो भी से कथा जानि परुनी स्वामी आपण मानकर अभिराम परमहंस माला सुंदर भाव रे गोटिए पद लिखि देले कोन लिखिले सकाळा घाट अछि पुरी रेणुता नाम हेला सकाळ घाटरे विराजमान करिथिबारु समस्त हृदय रे पूर्ण भाव रे मो प्रभु थिबारु मो प्रभु बापा जेउठी वास कले से स्थानटीर नाम रहिला पुरी जदि मो प्रभु सबुठी अछंती सबुठी विद्यमान किंतु धन रे प्रभु जदि बड़ देउल रे माल वास कले आपण मानकर अच्युतानंद महापुरुष 500 वर्ष पूर्व लिखि जाइथिबा मालिका जदि बापा सत्य ताहाले अच्युतानंद महापुरुष मालिका रे कोन कहिसंती बापा जानंती कोन कहिले हले वाडा देउलार उतर पत्थर खसिबा बाबा अरुण स्तंभ परे युद्ध देव शिवा धन रे बड़ देउलार उतर पत्थर खसिबु आया आया अरुण स्तंभ ऊपर सागुणा बसिबु सागुणा
କହିବାର ତାତ୍ପର୍ଯ୍ୟ ବାପା ତାତ୍ପର୍ଯ୍ୟ କହିଲେ ବଡ ଦେଉଳରେ ଯଦି ପରମ ବ୍ରହ୍ମ ଭଗବାନ ବାପା ବାସ କଲେ ଆଜ୍ଞା ବଡ ଦେଉଳରୁ ପଥର ଖସୁଛି ଖସୁଛି ଅରୁଣ ସ୍ତମ୍ଭ ଉପରେ ଶାଗୁଣା ବାପା ବସିଛି ବସିଛି ଆପଣଙ୍କର ମାଳିକା ବାପା ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ଧୀରେ ଆଜି ଗୋଟି ଗୋଟି ହେଇ ବାପା ଘଟି ଚାଲିଛି ହଉଛି ଆଉ 2020 ମସିହାରେ ଆଜ୍ଞା ବାପା ଯାହା ମାଳିକା କହିଛି ଧୀରେ ତାହା ବାପା ସବୁ କିଛି ବୋଧହୁଏ ଘଟି ସାରିଲାଣି ହଉଛି ଆଉ ହେଲେ ପୁଅରେ ଯଦି ବ୍ରହ୍ମମୟ ପୁରୁଷ ଆଜ୍ଞା ଆଜ୍ଞା ବଡ ଦେଉଳରେ ବାପା ଅଛନ୍ତି ବେଶ ତାହେଲେ ବଡ ଦେଉଳରୁ କଣ ପଥର ଖସି ପାରିବ ଅସମ୍ଭବ ଯିଏ ନିଜକୁ ରକ୍ଷା କରିପାରୁନାହାନ୍ତି ଏ ବିଶ୍ୱକୁ ବାପା କଣ ରଖିବେ ତାହେଲେ ସେ ପ୍ରଭୁଙ୍କୁ କାହିଁକି ଆମ୍ଭେ ମାନେ ପ୍ରାର୍ଥନା କରିବା ପ୍ରଭୁ କହିଲେ ନା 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 ଆପଣ ମାନେ ବଡ ଦେଉଳରେ ମୋ ସ୍ୱରୂପକୁ ପୂଜା କର ମୋ ମୂର୍ତ୍ତିକୁ ପୂଜା କର କିନ୍ତୁ ମୋ ଆତ୍ମାଟା କେଉଁଠି ଥାଏ ତମେ ଜାଣିଛ ପ୍ରକୃତରେ ମୋ କଳ୍ପବଟରେ ବାସ କରିଥାଏ ସରୋଜ ତାହେଲେ ପ୍ରଭୁ ଯଦି ଆଜ୍ଞା ବଡ ଦେଉଳରେ ଅଛନ୍ତି ସନ୍ଥ କବି ଭୀମ ଭୋଇ କଣ କହିଥିଲେ କଣ କହିଲେ କହିଲେ ଯେଉଁଠାରେ ବ୍ରହ୍ମା ଅଛି ଉଦୟ ଆସ୍ତ ନାହିଁ କିଛି ଯେଉଁଠାରେ ବ୍ରହ୍ମ ଅଛି ଉଦୟ ଆସ୍ତ ନାହିଁ କିଛି ଯେଉଁଠାରେ ବ୍ରହ୍ମ ଅଛି ଉଦୟ ଆସ୍ତ ନାହିଁ କିଛି ଯେଉଁଠାରେ କହେ ଭୀମର ଗୀତ ନିଗମୟ ଅନ୍ଧକାର ଶୂନ୍ୟ ମନ୍ଦିର ବିହାର ପୁଅରେ ଆଜ୍ଞା ଶୀତ ଛାଡିବନି ଆଉ ତାହେଲେ ଯେଉଁଠାରେ ହଁ ହଁ ବ୍ରହ୍ମ ଅଛି ଅଛି ବାପା ଉଦୟ ନାହିଁ କି ଅସ୍ତ ନାହିଁ ସେ ଚିଲିକା କୂଳରେ ବ୍ରହ୍ମଗିରି ପାଖରେ ବଡ ଦେଉଳରେ ଯଦି ପ୍ରଭୁ ବାପା ରହିଲେ ତାହେଲେ ବଡ ଦେଉଳରୁ ପଥର ଖସୁଛି ପରମ ବ୍ରହ୍ମ ଭଗବାନ ହଁ ହେଲେ ପୁଅରେ ସାର୍ କହିଲେ ମୁଁ ଅଛି କଳ୍ପବଟରେ ପ୍ରମାଣ ଦିଆଯିବ ଲେଖିଦେଲେ କିଏ ସେ କିଏ ଚନ୍ଦନ ହଜୁର କଣ ଲେଖିଲେ ଯାହାଙ୍କର ଅନ୍ୟ ନାମ ହେଲା ଚାଖି ଖୁଣ୍ଟିଆ ଚାକିଥିଲେ କଣ ଲେଖିଲେ ପଦଟିଏ ସାର୍ କଣ ଲେଖିଲେ ପଦେ ନା ମୁଁ କଳ୍ପବଟରେ ବାସ କରିଥାଏ ଆଜ୍ଞା ବଟା ପୁଟା ବାସିଆର ତ ତ୍ରାଣ ଘଟ ଘଟ କେ ରହି ସର୍ବଜାଣ ଘଟ ଘଟ ବାସିଆର ତ ତ୍ରାଣ ଘଟ ଘଟ ରହି ସର୍ବଜାଣ ଘଟାନ୍ତି ଯେଉଁ ପଦରେ କମଳା ଘଟ କରି ମଧୁର ସାର ଗଲା दिना जानार गुहारी है ବାହାରେ बट पुटवासी आर तत्राण बट पुट माल हला कल्प बट आर तत्राण होचंती भगवान विष्णु ବିଷ୍ଣୁ बास करंती लो मा केउठी କୋଉଠି ना कल्प बटरे ଡାଳରେ ଅଛନ୍ତି धन ହଁ कौन कहला ସେ ବଡ ଗଛ ନୁହଁ ସେ ଓହଳ ଭିତରେ ଅଛନ୍ତି प्रभु ଆଜ୍ଞା कल्प बटरे जदि बास कले କଲେ अच्युतानंद महापुरुष बापा मालिकारे कहिदेले କଣ କହିଲେ सरोज ସାର୍
ପଦଟିଏ ବାପା ଆସିବ ଆସୁ କହିଲେ ସମୁଦ୍ର ମାଡି ଆସିବ ବାତାସ ବହିବ କଳପ ବାଟରୁ ମୋର ଡାଳ ଛିଡି ଯିବ ଏବେ ସମୁଦ୍ର ମାଡି ଆସିବ ବାତ୍ୟା ହେବ ବାତ୍ୟା ହବ କଳ୍ପ ବଟରୁ ମାଲ ଡାଳ ଛିଡିବ ଡାଳ ଛିଡିବ ତାହେଲେ କଳ୍ପ ବଟରେ ପ୍ରଭୁ ବାସ କଲେ କି ନାଇଁ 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 କାହିଁକି ବାପା କାହିଁକି ନା ଆପଣ ମାନଙ୍କର ପବିତ୍ର ଗୀତାରେ ଭଗବାନ ଶ୍ରୀକୃଷ୍ଣ କଣ କହିଥିଲେ କଣ କହିଲେ ସରୋଜ ସାର୍ ଆମ୍ଭେମାନେ ଆଉ କେହି ଗୀତା ପାଠ କରୁନେ ନା କିଏ ପଢୁଛୁ ସଂସାର ଭିତରେ ତିନୋଟି କଥା ବାପା ସତ୍ୟ ସତ୍ୟ କଣ ସତ୍ୟ କଣ ନା ଗୀତା କା ବାଣୀ ବାନି ରାମ କାହାଣୀ କାହାଣୀ ଗଙ୍ଗା କି ପାନି ବାନି ଗୀତାର ବାଣୀ ଠାରୁ ଶ୍ରେଷ୍ଠ ବାଣୀ କିଛି ନାହିଁ ନା ନା ରାମ କଥା ଠାରୁ ବାପା ଶ୍ରେଷ୍ଠ କଥା କିଛି ନାହିଁ କିଛି ନାହିଁ ଗଙ୍ଗାର ଜଳ ଠାରୁ ଶ୍ରେଷ୍ଠ ଜଳ ନାହିଁ ନା ଯେତେବେଳେ ବାପାରେ ପବିତ୍ର ଗୀତାରେ ଭଗବାନ ଶ୍ରୀକୃଷ୍ଣ ବାପା ଅର୍ଜୁନକୁ କହିଛନ୍ତି କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନା ଚୈନ କୁଦୟତ୍ୟାପ ନା ଶୋଷୟତି ମାରୁତଃ ପ୍ରଭୁ ବାପା କହିଲେ ବ୍ରହ୍ମ ପରମ ବ୍ରହ୍ମ ମୁଁ ବ୍ରହ୍ମକୁ ଆମେ ପବନରେ ଉଡାଇ ପାରିବା ନାହିଁ କିଏ ଉଡିବନି ବାପା ବ୍ରହ୍ମ ଅଗ୍ନିରେ ପୋଡି ପାରିବ ନାହିଁ ନା ବ୍ରହ୍ମକୁ ଆମେ ଅସ୍ତ୍ରରେ ଛେଦନ କରିପାରିବା ନାହିଁ ନା ନା ତାହେଲେ ବ୍ରହ୍ମ ପରମ ବ୍ରହ୍ମ ଯିଏ ମାଲ ବୋଲ ସେ ଯଦି କଳ୍ପବଟରେ ବାସ କଲେ କଳ୍ପବଟରୁ ପୁଣି ଡାଳ ଛିଡି ପାରିବ ପ୍ରଭୁ କହିଲେ ନା ଜଗତ କୁହେ ମୁଁ କଳ୍ପବଟରେ ବାସ କରେ ବୋଲି କିନ୍ତୁ ମୁଁ କଳ୍ପବଟରେ ବି ନାହିଁ ନା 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 ତାହେଲେ କେଉଁଠି ହବ କି ମନ୍ଦ ହବ ମୁଁ ଜାଣିପାରୁନି ଆଜ୍ଞା ତଥାପି ହବ ଆଉ ଦିଦି କଣ ଆମେ ପଇସା ଛାଡିବୁ କି ପଇସା ମୋଟେ ଛାଡିବୁ ପଇସା ନନାଙ୍କ ଠାରୁ ନବ କାଠାରୁ ଧନରେ ସାର୍ ତାହେଲେ ପ୍ରଭୁ ସୂର୍ଯ୍ୟଙ୍କର ମଧ୍ୟବର୍ତ୍ତୀ ଅଞ୍ଚଳରେ ବାସ କଲେ ବେଶ ଏଠି ଫୋଟକା ହବନି ଆଉ। କିନ୍ତୁ ହଁ। ସୂର୍ଯ୍ୟଙ୍କୁ ତ ବାପା କେତେ ଗ୍ରାସ କରୁଛି ହଁ ହଁ ପରମ ବ୍ରହ୍ମ ଭଗବାନ ଯଦି ସୂର୍ଯ୍ୟଙ୍କ ଦେହରେ ବାପା ରହିଲେ ସୂର୍ଯ୍ୟଙ୍କୁ ତ ଏବେ କେତୁ ମାଲ ଗ୍ରାସ କରେ ତାହେଲେ ପ୍ରଭୁ ମୋର ସୂର୍ଯ୍ୟଙ୍କ ଦେହରେ ରହିଲେ କି ନା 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 ହେଲେ ପ୍ରଭୁ କିଳି ହେଇଯିବେ ନାଇଁ ପ୍ରଭୁ କୋଉଠି ରହିଲେ ପ୍ରଭୁ ମୋର କହିଛନ୍ତି ମୁଁ କେଉଁଠି ବାସ କରେ କେଉଁଠି କେଉଁ ସ୍ଥାନରେ ରହିବାକୁ ଭଲ ପାଏ ହଁ କାହିଁକି ନା ମୁଁ ହେଉଛି ଭାବ ବିନୋଦିଆ ଭାବର ଠାକୁର ପ୍ରେମର ଠାକୁର ପ୍ରେମ ଯେଉଁଠି ଭକ୍ତି ଯେଉଁଠି ନିଷ୍ଠା ଯେଉଁଠି ତ୍ୟାଗ ଯେଉଁଠି ମୁଁ ସେଇ ସ୍ଥାନରେ କେବଳ ବାସ କରିଥାଏ ଭାବ ବିନୋଦିଆ ଠାକୁର ମୁଁ କହିଲେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗୀନାଂ ହୃଦୟେନ ଚ ମୋ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ ନାହଂ ତିଷ୍ଠାମି ବୈକୁଣ୍ଠେ ପ୍ରଭୁ ମୋର କହିଲେ ମୁଁ ବୈକୁଣ୍ଠପୁରରେ ବାସ କରେ ନାହିଁ ନା ନା ନାହଂ ତିଷ୍ଠାମି ବୈକୁଣ୍ଠେ ବୈକୁଣ୍ଠେ ଯୋଗୀନାଂ ହୃଦୟ ନଚ ତାହେଲେ ମୁଁ ଯୋଗୀ ମାନଙ୍କ ହୃଦୟରେ ନଥାଏ ଆଜିକାଲି ତ ବାପାରେ ଯୋଗୀ ବେଶରେ ସାଧୁ ବେଶରେ ଅସାଧୁ କାମ ବାପା ଚାଲିଛି ଆଜ୍ଞା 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 ଅଚ୍ୟୁତାନନ୍ଦ ମହାପୁରୁଷ ବାପା ମାଳିକାରେ କହିଥିଲେ କିରେ କହିଲେ ଦିନରେ କାଟୁଥିବେ ଚିତା ରାତିରେ ଖୋଜୁଥିବେ ମାତା କହିଲେ ଦିନରେ ଚିତା ଚୈତନ କାଟୁଥିବେ ସାଧୁଙ୍କ ପରି ବାପା ବେଶ କରିଥିବେ ହେଲେ ରାତିରେ ଖୋଜୁଥିବେ ମାତା ଇଏ ତାହେଲେ ମୋରି ଭଳିଆ ଆଉ। ଏ ମାମୁ ହଁ। ତମରି ଭଳି ହଁ ମୁଁ ଚିତା କାଟେଇ ଆଉ। ତମେ ଚିତା ମାନେ
ଚିତା ଚୈତନ୍ୟ ଯୋଉ ବେଶଟା ଧାରଣ କରିଛି ଆଉ ଚିତା କାଟେଇ କାହାକୁ ଚିତା କାଟିଥିଲ କେତେ ସିଏ ଚିତା କାଟିଛି ମତେ 500 ଟଙ୍କା ନେଇଛି ଆଜି ଯାକେ ଦଉନି ସେ ଚିତା କାଟିକି ବୁଲୁଛି। ଆରେ ଧନ ସାର୍ ଦିନରେ କାଟୁଥିବେ ଚିତା ରାତିରେ ଖୋଜୁଥିବେ ମାତା ସାଧୁ ବେପାର ଭାବରେ ଆଜିକାଲି ବାପାର ଅସାଧୁ କାମ ଚାଲିଛି ଚାଲିଛି କିନ୍ତୁ ପ୍ରକୃତ ସାଧୁ ଯିଏ ସାଧୁଙ୍କ ସହିତ ମିଶିଲେ ଆମ୍ଭେମାନ ନିଶ୍ଚିତ ଭାବରେ ସଂସାର ମୁକ୍ତି ପାଇବା ଏ କଥା ପରମ ଶାସ୍ତ୍ର ଭାଗବତ ବାପା କହିଛନ୍ତି। ସାଧୁ ସଙ୍ଗତି କରନିତି ସାଧୁ ସଙ୍ଗତି କରନିତି ଇଏ ସାରଙ୍କର କୋଡା ବ୍ରେକ୍ ଲଭିବା ନିର୍ମଳ ଭକତି ହଁ ବାପାର ଭାଇନା କହୁଥିଲେ ହଁ ଯାହାଙ୍କ ଠାରୁ ଆମେ ଶିକ୍ଷା ନେଇଛେ ହଁ ଯିଏ ଆମର ଗୁରୁ ଗୁରୁ ଆମେ ଯଦି ତାଙ୍କରି ଠାଣି ମାନି ଟିକେ ନ କରିବା ଆଜ୍ଞା ଜଗତ କେମିତି ଜାଣିବ କାହାଠାରୁ ଆମେ ଶିକ୍ଷା ଲାଭ କରିଛୁ ହଁ କିଏ ଆସିବ ସେ ଠାଣି ନା ଆଉ ସାଧୁ ଯେ ମରାୟ ପାବନ ସାରଙ୍କ ଷ୍ଟୋନ ଭଲ କାଷ୍ଠକୁ କରନ୍ତି ଚଙ୍ଗ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ ଚନ୍ଦନ କିନ୍ତୁ ବାପାରେ ଆମେ ସାଧୁ ବେଶରେ ଅସାଧୁ କାମ କିନ୍ତୁ ଚାଲିଛି ଏ ସମୟରେ ଆମେ କିନ୍ତୁ ଚିହ୍ନି ପାରୁନି ନା ଶାସ୍ତ୍ର କଣ କହିଛି କଣ ବର୍ଣ୍ଣବୋଧ ବହିରୁ ଗୋଟିଏ ପଦ ମନେ ପଡି ଯାଉଛି କହିଲେ ସାଧୁ ସଙ୍ଗତିରେ ସଙ୍ଗୀ ହେଲେ ସିନା ଆପେ ସାଧୁ ହୋଇଯାଏ ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ ହୀନ ବୁଦ୍ଧି ସିନା ସାଧୁ ସଙ୍ଗତିରେ ସଙ୍ଗୀ ହେଲେ ସିନା ଆପେ ସାଧୁ ହୋଇଯାଏ ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ କିନ୍ତୁ ବାପା ପ୍ରଭୁ ମୋର କହିଲେ ଯିଏ ମତେ ପାଇବାକୁ ଚାହୁଁଛ ହଁ ମୁଁ ପ୍ରକୃତରେ ଥାଏ କେଉଁଠି କୋଉଠି ଥାନ୍ତି ନା ନାହଂ ତିଷ୍ଠାମି ବୈକୁଣ୍ଠେ ହଁ ଯୋଗୀନାଂ ହୃଦେ ନଚ ମୁଁ ଯୋଗୀ ମାନଙ୍କ ହୃଦୟରେ ନଥାଏ ନାଇଁ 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 ଥାଏ କେଉଁଠି କେଉଁଠି ତାଙ୍କ କେନ୍ଦ୍ର ନା ମୋହକତା ଯତ୍ର ଗାୟନ୍ତି ଯେ ମୋର ନାମକୁ ଭଜନ କରେ ହଁ ଯିଏ ମତେ ପୂଜା କରେ ହଁ ଯିଏ ମୋର ଭକ୍ତି କରେ ସମର୍ପଣ ହେଇଯାଏ ମୋ ପାଖରେ ମୁଁ ତାକୁ ହିଁ ଭଲ ପାଏ ତାରି ପାଖରେ ରହିଥାଏ ଆଜ୍ଞା ଆଜ୍ଞା ପବିତ୍ର ଭାଗବତରେ ଅତି ବଡି ଜଗନ୍ନାଥ ଦାସ କହିଛନ୍ତି କଣ କହିଲେ କହିଲେ ଯେ ମତେ ସର୍ବ ସମର୍ପଇ ହୋ ସାଧୁ ଜନେ ମୁଁ ତାର ସକଳ ଚିନ୍ତାଇ ହୋ ସାଧୁ ଜନେ କଣ କରିବା ଆଉ ପଞ୍ଚମ ସ୍ୱର ଧନରେ ହଁ ଯେ ମତେ ସର୍ବ ସମର୍ପଣ କରେ ମୁଁ ତାର ସକଳ କଥା ବାପା ଚିନ୍ତା କରେ ଘରେ ପବିତ୍ର ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଦେଲେ କଣ କହିଲେ ସରଜ ତୁ ତ ଜାଣିଛୁ ଯେତେ ଗାଇବି ଗୋଟେ ଶ୍ଲୋକ ମୁଁ ଦିଏ ଆଜ୍ଞା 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 ହଉ ଧନରେ ହଁ ଦିଅନ୍ତୁ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମି ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବସ୍ୱ ପ୍ରଭୁ ମୋର କହିଲେ ଯିଏ ମତେ ଭଜନ କରେ ମୁଁ ତାକୁ ଭଜନ କରେ ଘରେ ଯିଏ ମୋ ପଛରେ ଗୋଡାଏ ମୁଁ ତା ପଛରେ ଗୋଡାଏ ଗୋଡାଏ ଯିଏ ମତେ ଖୋଜେ ମୁଁ ତାକୁ ଖୋଜେ ଯିଏ ମତେ ଭଜନ କରେ ମୁଁ ତାକୁ ଭଜନ କରେ ଭାବ ବିନୋଦିଆ ଠାକୁର ଭାବର ଠାକୁର ଭକ୍ତ ବତ୍ସଳ ଶ୍ରୀହରି ଭାବକୁ ନିକଟ ଭାବକୁ ଦୂର ଭକ୍ତ ରଙ୍କା ଭାବଗ୍ରାହୀ ଭାବ ଥିଲେ ପ୍ରେମ ଥିଲେ ଆମେ ସେ ଭଗବାନଙ୍କୁ ପାଇପାରିବା ପରମ ବ୍ରହ୍ମ ଭଗବାନ କହିଲେ ମୁଁ ଭାବର ଠାକୁର ଠାକୁର ହେଲେ ଧନରେ ସେ ଆଦି ଅନାଦି ପରମ ବ୍ରହ୍ମ ଭଗବାନଙ୍କୁ
आज तांकरी पाद पद्मरे निजको समर्पण करी ये विश्वर मंगल विधान करिबा বেশ आदि अनादि कारण वाह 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 निर्गुणा सर्वगुणा निर्गुणा सर्वगुणा আদি অনাদি কারণ নির্গুণ সগুণ নির্গুণ সগুণ आत्माराम सनातन ब्रह्म निरूपण आत्मा सनातन आदि अनादि से परम ब्रह्म परम पुरुष समस्तंकर मंगल विधान करंतु सर्वारिष्ट खंडन करंतु चलापथरे पुष्पवृष्टि करंतु सर्वे बोल आनंद एक बार हरि হরি বল पद धुआ पद देखि छाड़ दबा আগে আগে हे रंगमाटिला तते करी पंजुरी वाह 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 हे रंगमाटिला तते करी पंजुरी रंगमाटिला ओ ताहिरे रखिली ओ ताहिरे रखिली ओ ताहिरे रखिली ओ सुवर्ण हसारी रंगमाटिला उदय पुत्र वीरबंधु नवजल धर आत्माहि भंजनवाना करुणा सागर काहापुर थिल हरि केत विपदरु ओ मबला तू काहि प्रभु होइगल मेरु सुरवथिवारु नम संहारी ओ मोरा सुरवथिवारु नम कामुरारी हेमेरा चरण निवासी प्रभु के काडला नीला पंगरे रही लगाई छुलिला ओ भक्ता दिडा कोछि अनेक दूर रे नीला लगाई थिदिन बंधु का पयर ओ जय जय जननी देवी शुक्लावरी कविता पुष्प उद्यान হরে করি বন্ধুরি जननी सुदया बहिबो नासिला पदमान कन्या कहिदेबो করি বন্ধুরি ओ जय जय जननी देवी शुक्लावरी ओ कविता पुष्प उद्यान अधिकारी করি বন্ধুরি করি বন্ধুরি घंटा होडाइर खंडु प्रभु नारायण করি বন্ধুরি तू कहिबा गाइर माल सहज नुहई করি বন্ধুরি गाउथिले मौज लागई করি বন্ধুরি जय जय गुरुदेव मदन मोहन गुरु का पाद पद्मना लगौ छी ध्यान করি বন্ধুরি गुरु का दयारु मोहि जप चिलारि छी করি বন্ধুরি ताहा दिए थारे मोहि वा खाओ छी করি বন্ধুরি ओ मामा सिंह पद रहिला मोरी করি বন্ধুরি नारायण पदर बड़ा देव प्रभुरी করি বন্ধুরি ओ मौसा भाई पद रहिला मोरी করি বন্ধুরি हरिवाला संगतर थिव कर ताली हरिवाला हुड़ा हुड़ी जत्ता तुर जाए गो हत्या ब्रह्म हत्या छाड़ी न पड़े ओ ये छिया सोचीता देवा करी थिव दस ओ निजे गुणे खमी बया पंडित करी दुस परम ब्रह्म भगवान ए ग्रामर भारत मातार विश्वर मंगल विधान करंतो समस्त को सुखरे शांति आनंद आरोग्य रखंतो ये विश्व शस्य श्यामला हो समस्ते सुखरे कालातिपात करंतो सर्वे बोल आनंद एक बार हरि आहुरी एक बार हरि दिन जन संरक्षण महाबाहु दिन जन संरक्षण महाबाहु आनंद सागरे तीर दरबारे एक स्वरे हरि बोल हुड़हुड़ी दिया ए भारत मातार दुख जाऊ हे ओम तोष प्रिय बंधुगण आपणमानंकु एही कार्यक्रम जदि भल लागुथाए तेबे आम सह जोड़ी होई रहिबा निमंते
आमर एही त्रिशक्ति भक्ति सुधा यूट्यूब चैनल को लाइक सब्सक्राइब एवं शेयर करंतु। जय जगन्नाथ।